अरे बिलाए मैं परी को देखी चकी ना तो एठी के खेलिबा को आसीनी नहीं आदि से आसीनी कोई गंदा ताहली कोउठी पाउनी ताको परी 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 मुख्य समाचार आज खबर कहार आखिर लुह को भी रोकी पाइब नहीं सब कुने कुने झियो हेले गोटे गोटे परी एते सरल रे ता ना दिया जाइतिया परी किंतु कि विडंबना परी को स्वर्गीय दम बदल रे पिशाच माने ताको नरक यंत्रणा दे हत्या करिसथि आज परी रो हत्या सह पिशाच माने हत्या करि दैछथि समग्र मनुष्य जातिर मानविकता को
ସେମାନଙ୍କ ବାଟ ଚୋରି ଚୋରି ପାରି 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 ଆମ ପାରି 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 ଆମ ଆଉ କେତେ ଦିନ ତମେ ଆମ ହସକୁ ଛଡେଇ ନଉଥିବ? ଏ ଝିଅ ଟିକେ କବାଟ ଖୋଲିଲୁ। ନା ମୁଁ କବାଟ ଖୋଲିବିନି, ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ? ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି। ନା ମୁଁ ତମ ସାଙ୍ଗରେ ଯିବିନି, ତମେ ଡାଡିଙ୍କୁ ଫୋନ ଲଗେଇଲ। ଆମେ ଛୋଟ ପିଲା ବୋଲି ତମେ ଚକୋଲେଟ ଲୋଭ ଦେଖି ଆମେ ଖୁସି ଲୁଟି ନଉଛ। ଏ ମା ଚକୋଲେଟ ଖାଇବୁ? ନେ। ନା ନା ମୁଁ ମନା କରୁଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ ଆମ ପିଠିକୁ ଆଉଁସି ଦେଇ ଆମ ଶରୀରରେ ହାଡ଼ ମାଂସ ଚାପି ଦଉଛ। ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରିଟେ ତ। ନା नो बैड टच, ଆମେ ଆଉ ସେମିତି ହବାକୁ ଦବୁନି, ଆମେ ଆଉ ସେମିତି ହବାକୁ ଦବୁନି, ଆଉ ଆମେ ସେମିତି ହବାକୁ ଦବୁନି, ଆଉ ଆମେ ସେମିତି ହବାକୁ ଦବୁନି, ଆଉ ଆମେ ସେମିତି ହବାକୁ ଦବୁନି। ଆମେ ସବୁ ଟିକେ ଟିକେ ରହୁଛି ପରିଚୟ, ଆମର ଜୀବନରୁ ଭୌତିକ ପରି ଜାଣିଛ। ଆମେ